ଭାରତ ଓଡ଼ିଆରେ ଗୋଟେ କହାବତ ଅଛି ଯେ ନ ଦେଖିବା ଲୋକ ଦେଖେ କଣ କାଢ଼ିଛି ବେକ ତ ଏଇଭଳିଆ ଗୋଟେ ଅଛି ତ ସେଇଭଳିଆ ତାଙ୍କୁ ଗୋଟେ ତାଙ୍କର ବୟସାଧିକ ହେଇଗଲାଣି ସିଏ ପାୱାରରେ ଥିଲାବେଳେ ଚବିଶ ବର୍ଷ ବି କେତେବେଳେ ହେଲେ ପୂଜା ମଣ୍ଡପ ବୁଲି ନାହାନ୍ତି ଆଉ ମୋହନ ବାବୁ ଯୁବକ ଲୋକ ସେ ବୁଲିପାରିବେ ତାଙ୍କୁ କମ୍ପିଟିସନ କରିକିରି ଏ ବୟସରେ ବୁଲିବାଟା ମୁଁ ଭାବୁଛି ଶରୀର ପକ୍ଷେ ଠିକ୍ ନୁହେଁ ତାଙ୍କୁ ଯେଉଁମାନେ ବୃତ୍ତି ଦେଉଛନ୍ତି ତାଙ୍କୁ ତାଙ୍କର କ୍ଷତି କରୁଛନ୍ତି ବରଂ ସଂଗଠନ ପ୍ରତି ଧ୍ୟାନ ଦେବା ଦରକାର କେମିତି ସଂଗଠନ ବଢ଼ିବ ଆମର ମାନେ ମେମ୍ବରସିପ୍ ଆରମ୍ଭ ହେଲା ତାପରେ ପଛେ ତାଙ୍କର ମେମ୍ବରସିପ୍ ଆରମ୍ଭ ହେବ ଆମର ପୂଜା ମଣ୍ଡପ ବୁଲିବା ତାପରେ ତାଙ୍କ ବୁଲିବା ମାନେ କ'ଣ କପି ପେଷ୍ଟ ଯୋଜନାରେ ସେ ସଦାବେଳେ ରହୁଛନ୍ତି ତାଙ୍କ ନିଜ ବ୍ରେନ୍ରେ କିଛି ନାହିଁ ଆଉ ଯେଉଁମାନେ କହୁଛନ୍ତି ଯେ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି ନବୀନ ବାବୁଙ୍କର ଲୋକପ୍ରିୟତା କମି ନାହିଁ ଆରେ କମିନି ତ ହାରିଲ କେମିତି ଏ ଲୋକମାନେ ତ ତମକୁ ହରିଲେ ନା ନା ନାଇଁ ଏଇଟା ମନକୁ ହେଇଗଲା ସିଏ ତାଙ୍କର ଯୋଉ ରାଜନୈତିକ ଯୋଉ ଇଏ ମାନେ କ'ଣ ପାୱାରରେ ଥିବା ଚବିଶ ବର୍ଷ ଥିଲେ ତେଣୁ ସେ ଯୋଉ ନିଶାଟା ଛାଡ଼ିନି ଏପର୍ଯ୍ୟନ୍ତ ଜଣେ ଗୋଟେ ନିଶା ପିଇଲେ ବେଳେବେଳେ ବହୁତ ସମୟ ଧରି ସେ ନିଶାଟା ରହେ ତେଣୁ ଏମିତି ନିଶା ପିଇଛନ୍ତି ଚବିଶ ବର୍ଷ ଭିତରେ ସେ ନିଶାଟା ଛାଡ଼ି ନାହିଁ ସେ ନିଜକୁ ନିଜେ ଚିମୁଟି ହଉଥିବେ ବୋଧେ କି ଆମେ ପ୍ରକୃତରେ ପାୱାରରୁ ବାହାରି ଯାଇଛୁ ନା ନାଇଁ ଏଇଟା ସ୍ୱପ୍ନ ଦେଖୁଛୁ ଏଇଆ ଭାବୁଥିବେ ବୋଧେ ତେଣୁ ସେମିତି କରନ୍ତୁ ନାହିଁ ପ୍ରାକ୍ଟିକାଲକୁ ଆସନ୍ତୁ ସରକାର ପାଞ୍ଚ ବର୍ଷ ରହିବ ଶହେ ଦିନ ଭିତରେ ଯୋଉ କାମ ଏ ସରକାର କରିକି ଦେଖେଇଛି